କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ କି ବାଇଗଣ ବହୁତ ପସନ୍ଦ, ଆଉ କିଛି ଲୋକ ମୋ ଭଳି ଅଛନ୍ତି ଯେଉଁମାନଙ୍କୁ କି ବାଇଗଣ ବିଲକୁଲ ବି ପସନ୍ଦ ନୁହେଁ। ସେଥିପାଇଁ ଆଜି ମୁଁ ବାଇଗଣର ବିଲକୁଲ ନୂଆ ରେସିପି ନେଇକି ଆସିଛି। ଏଇ ରେସିପିକୁ ଆପଣ ଥରେ ବନେଇଲା ପରେ ଦେଖିବେ, ଯେଉଁମାନଙ୍କୁ ତ ବାଇଗଣ ପସନ୍ଦ ସେମାନେ ହାତ ଚାଟିକି ଖାଇବେ, ଆଉ ଯେଉଁମାନଙ୍କୁ ବାଇଗଣ ପସନ୍ଦ ନୁହେଁ ଏଇ ରେସିପିକୁ ସେମାନେ ଥରେ ଟେଷ୍ଟ କଲାପରେ ଆପଣଙ୍କୁ ବାରମ୍ବାର ରିକ୍ୱେଷ୍ଟ କରିବେ କି ଏଇ ବାଇଗଣ ରେସିପିକୁ ପୁଣି ଥରେ ବନେଇବା ପାଇଁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ବାଇଗଣର ଏହି ରେସିପି ବନେଇବା ପାଇଁ ଏଇଠି ଦେଖନ୍ତୁ ମୁଁ ତିନୋଟି ବାଇଗଣ ନେଇଛି, କିନ୍ତୁ ଏଠି ଦୁଇଟି ଛୋଟ ସାଇଜ୍ର ବାଇଗଣ ଅଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ଅଛି। ଦେଖିବାକୁ ଗଲେ ଏଇଟା ଛୋଟ ସାଇଜ୍ର ଚାରୋଟି ବାଇଗଣ ହେବ, ସେଥିପାଇଁ ଏଠି ମୁଁ ନେଇଛି ଚାରୋଟି ଛୋଟ ସାଇଜ୍ର ଆଳୁ। ଆଉ ତା ସହିତ ଏଇଠି ନେଇଛି ମୁଁ ତିନୋଟି ଟମାଟୋ ଆଉ 10-12 କୋଲା ପାଖାପାଖି ରସୁଣ। ବାଇଗଣର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ବାଇଗଣର କ୍ୱାଣ୍ଟିଟି ଯେତିକି ନେବେ ଆପଣ ଆଳୁର କ୍ୱାଣ୍ଟିଟି ବି ସେତିକି ନେବେ। ଏବେ ଆମେ ବାଇଗଣର ଉପର ଭାଗକୁ କାଟିକି ଅଲଗା କରିନେବା ଆଉ ମଝିରୁ ଏମିତି ଦୁଇ ଖଣ୍ଡ କରିକି ଚେକ୍ କରିନେବା। ବାଇଗଣର ଭିତରେ ବେଳେବେଳେ ପୋକ ରହିଯାଇଥାଏ, ତ ସେଇଟାକୁ ଆମେ ଚେକ୍ କରିନେବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ବାଇଗଣକୁ କାଟିକି ଦେଖନ୍ତୁ ଏଠି ଚେକ୍ କରିନେଇଛି, ଆମ ବାଇଗଣରେ ବିଲକୁଲ ବି ପୋକ ନାହିଁ। ଏବେ ଆମେ ରଖିଥିବା ଟମାଟୋକୁ ମଧ୍ୟ ଏମିତି ମଝିରେ ଦୁଇ ଫଳ କରି କାଟିନେବା ଆଉ ତା'ର ଉପର ଭାଗକୁ କାଟିକି ଅଲଗା କରିନେବା। ତ ଆଳୁ ଏଠି ମୁଁ ଛୋଟ ସାଇଜ୍ର ନେଇଛି, ସେଥିପାଇଁ ଏହାକୁ କାଟିନି। ଆପଣ ଯଦି ବଡ଼ ସାଇଜ୍ର ଆଳୁ ନେଉଥିବେ ତ ମଝିରୁ ଦୁଇ ଖଣ୍ଡ କରିକି ଆଡ଼୍ କରିବେ, ଯାହାଫଳରେ କି ବହୁତ ଜଲ୍ଦି ଏଇଟା ସିଝିଯିବ। ଏବେ ସବୁ ଜିନିଷକୁ ଗୋଟେ ପ୍ରେସର୍ କୁକର୍ ମଧ୍ୟରେ ଟ୍ରାନ୍ସଫର୍ କରିନେବା। ଆଜି ଏହାକୁ ମୁଁ ପ୍ରେସର୍ କୁକର୍ରେ ବନାଉଛି, ସେଥିପାଇଁ ପ୍ରେସର୍ କୁକର୍ରେ ଆଡ଼୍ କରିନେଉଛି। ଯଦି ଆପଣ କଡ଼େଇରେ ବନେଇବାକୁ ଚାହୁଁଥିବେ ତ କଡ଼େଇରେ ମଧ୍ୟ ଆଡ଼୍ କରିପାରିବେ। ପ୍ରେସର୍ କୁକର୍ରେ ବନେଇବା ଦ୍ୱାରା ଏଇଟା ମାତ୍ର 10 ମିନିଟ୍ ଭିତରେ ବନେଇକି ରେଡ଼ି ହୋଇଯିବ। ତ ଏଇଠି ମୁଁ ରସୁଣକୁ ବି ଆଡ଼୍ କରିନେଇଛି ଆଉ ତା ସହିତ 2 କଞ୍ଚା ଲଙ୍କା ଆଡ଼୍ କରିଛି। ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଥିବେ ତ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ବା 1/2 ଚାମଚ ଲୁଣ ଦେଇଦେବା, ତା ସହିତ 1/2 ଛୋଟ ଚାମଚ ଦେଇଦେବା ଟି ହଳଦୀ ଗୁଣ୍ଡ। ଏବେ ଏଥିରେ ମୁଁ ଏଇ କପ୍ରେ 1 କପ୍ ପାଣି ଦେଇଦେଇଛି। ପାଣି ଆପଣଙ୍କ ପ୍ରେସର୍ କୁକର୍ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ଏଇ ସବୁ ଜିନିଷକୁ ଦେଇସାରିଲା ପରେ ଭଲସେ ଟିକେ ମିକ୍ସ କରିନେବା ଆଉ ଏବେ କଭର୍ କରିକି ଏହାକୁ ଆମେ ହାଇ ଫ୍ଲେମ୍ରେ 1 ସିଟି ଆସିବା ପାଇଁ ଛାଡ଼ିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2 ସିଟି ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ପ୍ରେସର୍ ଆମର 3 ସିଟି ରିଲିଜ୍ କରିସାରିଲାଣି, ହାଇ ଫ୍ଲେମ୍ରେ 1 ଆଉ ମିଡ଼ିୟମ୍ ଫ୍ଲେମ୍ରେ 2, ମାନେ ଟୋଟାଲ 3 ସିଟି ଦେଇସାରିଛି। ଆଉ ଦେଖନ୍ତୁ ପ୍ରେସର୍ରୁ ବାମ୍ଫ ବିଲକୁଲ ରିଲିଜ୍ ହୋଇଯାଇଛି। ଏବେ ଏହାର କଭର୍କୁ କାଢ଼ିନେବା। ଏଇଠି ଦେଖନ୍ତୁ ଆମର ଆଳୁ ବାଇଗଣ ଆଉ ଟମାଟୋ ବହୁତ ଭଲସେ ସିଝିଯାଇଛି। ତ ଆଳୁରେ ତ ଚୋପା ନାହିଁ, କିନ୍ତୁ ବାଇଗଣ ଆଉ ଟମାଟୋରେ ଚୋପା ଅଛି, ତ ସେଇଟାକୁ ଆମେ ଏବେ ବାହାର କରିଦେବା। ବହୁତ ଇଜିଲି ଏଇଟା ବାହାରି ଯାଇଥାଏ, ଆପଣ ଚାହିଁଲେ ଏମିତି ହାତରେ ବି ବାହାର କରିପାରିବେ, ନହେଲେ ଏମିତି ଗୋଟେ ଛୁରୀ କିମ୍ବା ଚାମଚ ସାହାଯ୍ୟରେ ବାହାର କରିନେବେ, ଦେଖିବେ ବହୁତ ଇଜିଲି ଏଇଟା ବାହାରିଯିବ। ଏହିପରି ଭାବରେ ମୁଁ ସବୁ ଟମାଟୋ ଆଉ ବାଇଗଣରୁ ଏଠି ଚୋପାକୁ ବାହାର କରିନେଇଛି। ଏବେ ଏମିତିକା ଗୋଟେ ଡଙ୍କି ସାହାଯ୍ୟରେ ଏହାକୁ ଭଲସେ ଘୋରି ନେବା, ମାନେ ଯେମିତି ଆଳୁ ବାଇଗଣ ଆମର ଭଲ ଭାବରେ ମ୍ୟାସ୍ ହୋଇଯିବ। ଏଇଠି ଦେଖନ୍ତୁ ଆଳୁ ବାଇଗଣ ଟମାଟୋ ରସୁଣ ଆଉ କଞ୍ଚା ଲଙ୍କା ଆମର ବହୁତ ଭଲସେ ମ୍ୟାସ୍ ହୋଇଯାଇଛି, କିନ୍ତୁ ଟିକିଏ ଏମିତି ଦରଦରା ରଖିକି ହିଁ ମ୍ୟାସ୍ କରିବେ, ବିଲକୁଲ ପ୍ଲେନ୍ କରିଦେବେ ନାହିଁ, ଯେମିତି ଆଳୁର ଚଙ୍କସ୍ଟା ପାଟିରେ ଆସିଲେ ତା'ର ଫ୍ଲେଭର୍ ଆଉ ଟେଷ୍ଟ ଆମକୁ ଜଣାପଡ଼ିବ। ଏବେ ଏହାକୁ ଆମେ ସାଇଡ଼୍ରେ ରଖିନେବା ଆଉ ଏପଟେ ମୁଁ ଗୋଟେ କଡ଼େଇ ଗରମ କରିନେଇଛି। କଡ଼େଇ ବହୁତ ଭଲସେ ଗରମ ହୋଇଗଲା ପରେ 1 ବଡ଼ ଚାମଚ ଦେଇଦେବା ଏଥିରେ ଆମେ ସୋରିଷ ତେଲ। ସୋରିଷ ତେଲରେ ଏହାକୁ ବନେଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସେ, ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ବହୁତ ଭଲସେ ଗରମ ହୋଇଗଲା ପରେ ଏଥିରେ ଆମେ 1/2 ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ, ତା ସହିତ 1/2 ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଆଉ ଏଇଠି ମୁଁ ଦେଇଛି 1 ଶୁଖିଲା ଲଙ୍କାକୁ ଏମିତି 2 ଖଣ୍ଡ କରିକି ଦେଇଦେଇଛି। ଏଇ ସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା ଆଉ ଜିରା ସୋରିଷ ଟିକେ ଭଲରେ ଫୁଟିଗଲା ପରେ ଏଇଠି ଦେଖନ୍ତୁ 1 ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଆଡ଼୍ କରିନେଇଛି। ଏଇ ରେସିପି ପାଇଁ ଆପଣମାନେ ପିଆଜର କ୍ୱାଣ୍ଟିଟି ଜଷ୍ଟ ଅଧିକ ରଖିବେ, ଯାହାଫଳରେ କି ଏଇଟା ଖାଇବାକୁ ବହୁତ ହିଁ ସ୍ୱାଦିଷ୍ଟ ଲାଗିବ। ଏବେ ଏଇ ପିଆଜକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲାଇଟ୍ ଗୋଲ୍ଡେନ୍ କରିକି ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ ପିଆଜ ଆମର ହାଲକା ହାଲକା ଗୋଲ୍ଡେନ୍ ହୋଇକି ଭାଜି ହୋଇଗଲାଣି। ତ ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଗୁଣ୍ଡ ମସଲାରେ ଏଇଠି ମୁଁ ନେଇଛି 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡର, କାହିଁକିନା ରାଗ ପାଇଁ ଆମେ କଞ୍ଚା ଲଙ୍କା ୟୁଜ୍ କରିଥିଲେ। ତ ଏବେ ଏଥିରେ 1 ଚାମଚ ଦେଇଦେବା ଜିରା ପାଉଡର, 1/2 ଚାମଚ ଦେଇଦେବା ଧନିଆ ପାଉଡର, ତା ସହିତ ଦେବା ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏଇଥିରେ ହିଁ ଏବେ ଦେଇଦେବା ଆମେ 1/2 ଚାମଚ ଗରମ ମସଲା। ଏ ସବୁକୁ ଭଲ ଭାବରେ ମିକ୍ସ କରିନେବା ଆଉ ଗୁଣ୍ଡ ମସଲାକୁ ଦେଲାବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ହିଁ ରଖିଥିବେ। ମସଲାର କଞ୍ଚା ସ୍ମେଲ୍ କଟିଗଲା ପରେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ବହୁତ ଭଲସେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 3-4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା।
एटी देखंतु पाखापाखी 3 to 4 minutes परे मु लिड काढ़ी चेक कर देखंतु पानी गुड़ाक बिल्कुल ड्राई हो जाए मसला भल से कसी हो जाए तेल बाहर को बाहरी आसी तो यही समय आम कौन करा सीझे रखी आलू बैगन आ टमाटो रसुण कंचा लंकार मैशटा को ये आड कर ना समय आपड़ गैस फ्लेम को मीडियम रे रखिबे एबे इतरा में गोटे चम्मच दे दबा मीट मसाला जदि आप मीट मसला देवाक चाहूँ करी पाउडर कि चिकेन मसला आड करेंगे ना तो या बिना मसलार बन पारे एबे सब जिनस को टिके बहुत भल से मिक्स कर नवा आ मीडियम फ्लेम रे आपको गोटे मिनिट पे कुक होगा छाड़ी दबा ये देखो पाखापाखि गोटे मिनिट पर बैगन आमर टी ड्राए होगा तो यह समय आप किसी धनिया पत्र को काटिके आड करें बास एबे आम गैस फ्लेम को अफ कर नवा आपको गरमा गरम सर्व करे याकु आपण बैगण आलू संतुला भी कहीपरिबे आ बैगण आलू भर्ता कहीपरिबे जहाँ भी आपण को इच्छा आपण यार ना दे पारिबे ए भर्ता को आउ टिके चटपटा बनाइबे मु लास्ट रे गोटे छुंक आड करथिली से छुंक रे मु प्रथमे गोटे चम्मच सोरिष तेल को गरम करनेथिली तेल गरम होगा अल्प टिके सोरिष दे देथिली आ सोरिष फुटी गला परे दुईटी रसुण को काटिके आड करनेथिली रसुण टिके लाल है कि भाजी होगा आम गैस फ्लेम को अफ कर नवा आ तेल टिके हल्का थंडा होगा आम दे दबा अध चम्मच लंका गुंड से ही छुंक को मुझे भर्ता आड कर देखो कितने सुंदर लगुच खावाक मत बहुत ही टेस्टी लगी आपण मानक मत भी बैगण एत पसंद नुहे कि रेसीपी को थे ट्राए कला नेक्स्ट डे मु पुणी बैगण को बनवाई बाध्य हो जाती ताल आपण मैंने निश्चिंत ये रेसीपी को थे ट्राए करूँ आ बनई खाइला केमती लगला मत मो कमेंट बॉक्स में कमेंट कर निश्चिंत जनातु तेज आज रही बाय पुणी देखा आउ एक नुआ रेसीपी सहित आउ एक नुआ वीडियो रे।